ब्रह्मनाथ ओम शांति शांति शांति। सुप्रभात। कोरोना काल में आप सब भल थे मोर आशा। तो प्राय कोरोना कमी कमी आसूँ बढ़ी बढ़ी भी जाऊँगी से निजक निजे सतर्क रहा आओ मन देकरी पाठ पढ़ा। मु गत दिन में जहाँ जहाँ पढ़ी से गोटे प्रश्न पचारि कैलोरी मूल्य क्या कहुए। 1 केजी दाह्य पदार्थ को संपूर्ण दहन कले जी परिमाणर ताप शक्ति मिलिबो ताकू सही पदार्थर कैलोरी मूल्य कहुए। सेकेंड पॉइंट, पेट्रोल डीजेल और किरोसिन कैलोरी मूल्य केते 45,000 किलो जूल बाय किलो केजी। अच्छा कहले कि हमें विभिन्न उन्नयन मूलक कार्य करुचे। ये उन्नयन मूलक कार्य करने द्वारा आमर बहुत किसी डेभलपमेंट होची नहीं। आज देखिबो मंगल ग्रह को पड़ेलाणी लोक नहीं सूर्यवर शक्ति बाहर करके निजर कार्य व्यवहार कलानी। नुआ नुआ बिल्डिंग तैयारी कलानी नहीं। ये सब कहीं कौन ना आमर डेभलपमेंट। या पूर्व मोर गोटे प्रश्न, पृथ्वी रे जो जीव जगत आ उद्भिद जगत अच्छी या विषय आपण मैंने आगुरी टिके जानी है। उद्भिद जगत और जीव जगत विषय आप जानी। तो यह पूरा जीव जगत को दुई भाग में विभक्त कराई। गोटे प्राणी जगत आ गोटे उद्भिद जगत। प्राणी जगत आ उद्भिद जगत मध्य परस्पर समन्वयता अच्छी, परस्पर निर्भरशील अच्छा। ठीक ना नहीं। अम्लजान दूसरी आम अंगारकाम्ल गैस प्रदान कर। तो उभय कर सी आमको खाद्य दौर ना नहीं। तेणु आम परस्पर सहित तो जीव जगत प्रत्यक्ष भाव में परोक्ष भाव में परस्पर सहित संपर्क रही नहीं। तो ये जो आमर मुझे कही उन्नयन मूलक कार्य करने द्वारा अनेक उद्भिद और प्राणीकूल उपरे प्रतिकूल प्रभाव पड़ुछि नहीं। प्रतिकूल प्रभाव पकाउछि। तुम देखि तुम सब शुणी डायनोसर बोली गोटे जीव थिला जोटा कि वर्तमान देखा नहीं। तुम देखि वज्रकर्ता सी भी आउ विलुप्त प्राय। जानी घर चटिया सी भी नहीं। तो यही प्रकार किसी जीव प्राय विलुप्त हो गले कारण आम मानकर उन्नयन मूलक कार्य प्रभाव द्वारा एगुड़ सब नष्ट हो जाउछि। तेणु सरकार तरफ जीव मान संरक्षण पाई किसी गोटे व्यवस्था कराई। प्राणी मान संरक्षण पाई तो आम देखि विभिन्न प्रकार सब जैव मंडल जमी नंदन कानन गोटे अच्छे ना नहीं। कौन हो ना शिमिलीपाल जैव मंडल कौन संरक्षण कराई ना। एक है शिमिलीपाल जैव मंडल संरक्षण स्थान गोटे कराई। 2 भितरकनिका जातीय उद्यान। 3 भरतपुर अभयारण्य। अभयारण्य। 4 काजीरंगा जातीय उद्यान। काजीरंगा जातीय उद्यान। 5
ନନ୍ଦନକାନନ ନନ୍ଦନକାନନ ଅଭୟାରଣ୍ୟ। 6 ଲୋକଚାଓ ବନ୍ୟଜନ୍ତୁ ସଂରକ୍ଷଣ ଅଭୟାରଣ୍ୟ। ଲୋକଚାଓ ବନ୍ୟଜନ୍ତୁ ଅଭୟାରଣ୍ୟ। ସେମିତି 7 ଆସିଲା କଣ? ଦି ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷଣ। ଦି ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷଣ ସ୍ଥାନ ହେଲା। ଦି ଗ୍ରେଟ୍ ନିକୋବର ଜୈବମଣ୍ଡଳ ସଂରକ୍ଷଣ ସ୍ଥାନ। ତ ଏହାକୁ କାହିଁକି କରାଗଲା ଜାଣିଛ? କାରଣ କଣ ନା ଆମର ଯୋଉ ଜୀବ ମାନେ ଲୁପ୍ତ ହେଇଯାଉଛନ୍ତି କିମ୍ବା ଉଦ୍ଭିଦ ମାନେ କ୍ଷୟ ହେଇଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି, ତାଙ୍କର ସଂରକ୍ଷଣ ପାଇଁ ସରକାରଙ୍କ ଦ୍ୱାରା ଏମିତି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଗଲା। ଶିମିଳିପାଳ ଜୈବମଣ୍ଡଳ ଭିତରକନିକା ଜାତୀୟ ଉଦ୍ୟାନ, ଭରତପୁର ଅଭୟାରଣ୍ୟ, କାଜିରଙ୍ଗା ଜାତୀୟ ଉଦ୍ୟାନ, ନନ୍ଦନକାନନ ଅଭୟାରଣ୍ୟ, ଲୋକଚାଓ ବନ୍ୟଜନ୍ତୁ ଅଭୟାରଣ୍ୟ, ଦି ଗ୍ରେଟ୍ ନିକୋବର। ତମେ ନନ୍ଦନକାନନ ଯାଇଥିବ, ନନ୍ଦନକାନନରେ ବିଭିନ୍ନ ପଶୁ ପକ୍ଷୀ ତାକୁ ଦେଖିଥିବ, ବିଭିନ୍ନ ପ୍ରକାର ଫୁଲ ଗଛ ଉଦ୍ଭିଦ ଗଛ ସବୁ ଦେଖିଥିବ ନାଇଁ। ତ ଏହିପରି ଭାବରେ ୟାକୁ ସବୁ ନିର୍ମାଣ କରାଗଲା। ଆମ ଓଡ଼ିଶାରେ ପ୍ରାୟ 17ଟି ଅଭୟାରଣ୍ୟ, କେତୋଟି? 17ଟି ଅଭୟାରଣ୍ୟ ତିଆରି କରାଯାଇଛି ବା ଅଛି, ଯୋଉଟା କି ସାମୁଦ୍ରିକ ବା ଆର୍ଦ୍ର ଭୂମିଜ ହେଲା ଅଭୟାରଣ୍ୟ ଉପରେ ନାମ। ଚିଲିକା ଆମେ କହିବା, ଚିଲିକା ଏକ ଅଭୟାରଣ୍ୟ, ସେଟା ସାମୁଦ୍ରିକ ବା ତାକୁ ଆର୍ଦ୍ରଜ ବୋଲି ମଧ୍ୟ କୁହାଯାଏ। ତ ଏହିପରି ଭାବରେ ଜୀବନକୁ ସୁରକ୍ଷା ଦେବା ପାଇଁ ସରକାର ପ୍ରଚେଷ୍ଟା କରିছে। 1999 ମସିହା ବେଳକୁ ଓଡ଼ିଶା ସରକାର ବା ଓଡ଼ିଶାର ଯୋଉ ବନ ବିଭାଗ ଥିଲା, ଜଙ୍ଗଲ ଥିଲା, ଏ ଜଙ୍ଗଲ ବିଭାଗର ପ୍ରାୟ ୟାର ଆୟତନ, ଓଡ଼ିଶାରେ ଯେତେ ଜଙ୍ଗଲ ଥିଲା ଇଏ ପ୍ରାୟ 26,000 ବର୍ଗ କିଲୋମିଟର ସୀମିତ ଥିଲା। କେତେ ଥିଲା? 26,000 ବର୍ଗ କିଲୋମିଟର। 26,000 ବର୍ଗ କିଲୋମିଟର ଥିଲା ହେଲା, ବର୍ଗ କିଲୋମିଟର ଜଙ୍ଗଲ ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଏହାକୁ ଧୀରେ ଧୀରେ କମି ଯାଇଛି। ଆମେ ଦେଖିବା ଏଇ ଯୋଉ ଅଭୟାରଣ୍ୟ କଥା ଆମେ ଦେଖିଲେ, ଇଏ ଆମ ଓଡ଼ିଶାର ଗୋଟିଏ ଜାତୀୟ ଉଦ୍ୟାନ ଅଛି, ଗୋଟିଏ ମାତ୍ର ଜାତୀୟ ଉଦ୍ୟାନ ଅଛି, ତାକୁ ଭିତରକନିକା। ୟାର ଅଭୟାରଣ୍ୟର କେନ୍ଦ୍ରସ୍ଥଳୀ ହଉଛି 145 ବର୍ଗ କିଲୋମିଟର। 145 ବର୍ଗ କିଲୋମିଟର ହେଲା। କାର? ଭିତରକନିକା ଅଭୟାରଣ୍ୟ ହଉଛି ତାର କେନ୍ଦ୍ରସ୍ଥଳୀରେ ଏଇ ଗୋଟେ ଜାତୀୟ ଉଦ୍ୟାନ ଅଛି, ତା ଏକମାତ୍ର ଜାତୀୟ ଉଦ୍ୟାନ ଅଛି। ତାର କେନ୍ଦ୍ରସ୍ଥଳୀର ଆୟତନ ହଉଛି 145 ବର୍ଗ କିଲୋମିଟର। ୟା ପୂର୍ବରୁ ମୁଁ କହିଥିଲି ସାମ 1999 ମସିହାରେ ଗୋଟେ ଯୋଉ ପରିସଂଖ୍ୟାନ ହେଇଥିଲା, ସେଥିରେ 26,000 ବର୍ଗ କିଲୋମିଟର ପର୍ଯ୍ୟନ୍ତ ଜଙ୍ଗଲ, ବର୍ଗ କିଲୋମିଟର ବୋଲି ବୁଝୁଛ ନା ନାଇଁ? ଗୋଟିଏ ଜାଗାର ତାର ଦୈର୍ଘ୍ୟ ଏବଂ ପ୍ରସ୍ତକୁ ଗୁଣିଲେ ଏ ଯୋଉ ଭିତର ଜାଗା ଆସେ ତାକୁ ଆସେ, ମନେକର ଏଟା 10 କିଲୋମିଟର, ଏଟା 5 କିଲୋମିଟର, ତାହେଲେ ଏରିଆ କେତେ ହେଲା? 10 ଗୁଣନ 5 ମାନେ 50 ବର୍ଗ କିଲୋମିଟର, ବର୍ଗ କିମି। ସେଇପରି ଭାବରେ 26,000 ବର୍ଗ କିଲୋମିଟର। ସେ କହୁଛି ଆମ ଓଡ଼ିଶାର ଗୋଟିଏ ଏକମାତ୍ର ଜାତୀୟ ଉଦ୍ୟାନ, ଯୋଉଟା କି ଭିତରକନିକାର କେନ୍ଦ୍ରସ୍ଥଳୀରୁ 145 ବର୍ଗ କିଲୋମିଟର, ତାର ଯୁଆଡେ ଥିବ 145 କିଲୋମିଟର, ତାର କେନ୍ଦ୍ରସ୍ଥଳୀରୁ ଭିତରକନିକା, ସେ ଗୋଟିଏ ଏକମାତ୍ର ଜାତୀୟ ଉଦ୍ୟାନ ଅଛି। ସେହିପରି ଜାତୀୟ ଉଦ୍ୟାନ, ଅଭୟାରଣ୍ୟ, ଆଉ ଗୋଟେ ଜୀବ ମଣ୍ଡଳ ସଂରକ୍ଷିତ ସ୍ଥାନ ନିର୍ଣ୍ଣିତ କରାଯିବାର ଉଦ୍ଦେଶ୍ୟ କଣ ଜାଣିଛ? ନା ଜଙ୍ଗଲ କ୍ଷୟ ଓ ଯୋଗୁଁ ୟାକୁ କରାଯାଇଛି। କାରଣ ଜଙ୍ଗଲ କ୍ଷୟ ଦ୍ୱାରା ଆମର କଣ କଣ ଅସୁବିଧା ହଉଛି ଆମେ ଜାଣିବା। ତମେ ଦେଖିଥିବେ ହାତୀ ପଲ ସବୁ ପଳେଇ ଆସୁଛନ୍ତି ନା ନାଇଁ? କାହିଁକି ନା ତାଙ୍କ ଜଙ୍ଗଲ କ୍ଷୟ ହେଇଗଲା ପରେ ସେ କୁଆଡେ ଯିବେ? ତେଣୁ ସହର ଆଡକୁ ମାଡ଼ି ଆସିବେ
ନାଇଁ ବାଘ ବେଳେ ବେଳେ ଭାଲୁ ମଧ୍ୟ ପଳେଇ ଆସୁଛନ୍ତି ଜଙ୍ଗଲ ଗାଁ ଭିତରକୁ କାହିଁକି ନା ଜଙ୍ଗଲ କ୍ଷୟ ହେଇଗଲା। ବର୍ତ୍ତମାନ ଆମେ ଜଙ୍ଗଲ କ୍ଷୟ ଓ ଏହାର ସଂରକ୍ଷଣ ବିଷୟରେ ସଂରକ୍ଷଣ ଓ ଏହାର କ୍ଷୟ ଉପରେ ଜାଣିବା। ଜଙ୍ଗଲ କ୍ଷୟର କାରଣ ତ ପୃଥ୍ୱୀ ପୃଷ୍ଠରେ ନାନା ରକମର ଉଦ୍ଭିଦ ଓ ପ୍ରାଣୀ ବସବାସ କରିଥାନ୍ତି। ମାନବ ଜାତିର ସ୍ଥିତି ଓ ସମୃଦ୍ଧି ପାଇଁ ଏଗୁଡ଼ିକ ନିତାନ୍ତ ଆବଶ୍ୟକ ଅଟେ। ଏମାନଙ୍କ ପ୍ରତି ଏକ ମୁଖ୍ୟ ବିପଦ ହେଉଛି ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ହେବା ଦ୍ୱାରା ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କର ବାସସ୍ଥାନ ନଷ୍ଟ ହୁଏ, ଯାହାକି ମନୁଷ୍ୟମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼େ। ସେଥିପାଇଁ ଏ ଜଙ୍ଗଲ ସଂରକ୍ଷଣ ଆବଶ୍ୟକ ଅଟେ। ତ ଜଙ୍ଗଲ ସଂରକ୍ଷଣ ପାଇଁ ଆମେ ମୁଖ୍ୟ କାରଣ କ'ଣ ଦେଖିବା ନା ଜଙ୍ଗଲ କେଉଁ କେଉଁ କାରଣରୁ କ୍ଷୟ ହୋଇଥାଏ। ପ୍ରଥମ, ଲୋକମାନେ କୃଷି କାର୍ଯ୍ୟ କରିବା ପାଇଁ ଚାଷୋପଯୋଗୀ ଜମି ପ୍ରସ୍ତୁତ କରେ। ଚାଷୋପଯୋଗୀ ଯେଉଁ ଜମିରେ ଚାଷ କରିବା ସେଠୁ ଜଙ୍ଗଲ ସଫା କରିଦିଅନ୍ତି ଏବଂ କିମ୍ବା ନିଆଁ ଲଗାଇ ଦିଅନ୍ତି, ପୋଡୁ ଚାଷ କଲା ଭଳିଆ କରିଦିଅନ୍ତି। ସେଠି ଚାଷ କାମ କରିବା ପାଇଁ ଜଙ୍ଗଲ କ୍ଷୟ କରିଥାନ୍ତି, ଜଙ୍ଗଲ ନଷ୍ଟ ହୋଇଥାଏ। ଦ୍ୱିତୀୟ ପଏଣ୍ଟ କ'ଣ ହେଲା, ବାସୋପଯୋଗୀ ଘର ନିର୍ମାଣ କରିବା ପାଇଁ। ଆମେ ଦେଖିବା ଆମ ଚତୁଃପାର୍ଶ୍ୱ ଯେଉଁ ବିଲ ବାଡ଼ି ଅଛି, କୋଠା ବାଡ଼ି ଅଛି, ସେଠି ବହୁତ ବିଲ ବାଡ଼ି ଥିଲା, ଗଛଲତା ଥିଲା, ତାକୁ କାଟିକିରି ସଫା କରି ସେଠି ଘର ସବୁ ବାସଗୃହ ନିର୍ମାଣ କରୁଛନ୍ତି। ଯେମିତି ଗୋଟିଏ ଘରେ 2 ଜଣ ପରିବାର ଥିବେ କିନ୍ତୁ ବିରାଟ ଗୋଟେ ବଙ୍ଗଳା କରିକି ରହିଥିବେ। ତ ବାସୋପଯୋଗୀ ଘର ନିର୍ମାଣ କରିବା, ତା ସହିତ କଳକାରଖାନା ନିର୍ମାଣ କରିବା ଦ୍ୱାରା ମଧ୍ୟ କଳକାରଖାନା ମଧ୍ୟ ବାସୋପଯୋଗୀ। ତ ସେଇ କଳକାରଖାନା ନିର୍ମାଣ ଏବଂ ବାସୋପଯୋଗୀ ଗୃହ ନିର୍ମାଣ କରିବା ଫଳରେ ଜଙ୍ଗଲ କ୍ଷୟ ହୁଏ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଆସବାବପତ୍ର ତମେ ଦେଖିଥିବ, କବାଟ, ଘରର କବାଟ, ଖଟ ଇତ୍ୟାଦି ଇତ୍ୟାଦି ଜିନିଷ ତିଆରି କରିବା ପାଇଁ ମଧ୍ୟ ଗଛକୁ କାଟିଥାନ୍ତି। ଫଳରେ ୟା ଦ୍ୱାରା ବି ଜଙ୍ଗଲ କ୍ଷୟ ହୋଇଥାଏ। ସେମିତି ଜଙ୍ଗଲରେ ବେଳେ ବେଳେ ନିଆଁ ଲାଗିଯାଏ ଏବଂ ମରୁଡ଼ି ମଧ୍ୟ ପଡ଼ିଥାଏ, ଯାହାଫଳ ଦ୍ୱାରା କି ଜଙ୍ଗଲ କ୍ଷୟ ହୋଇଥାଏ। ତ ଏଇ କାରଣ ଯୋଗୁଁ ଜଙ୍ଗଲ କ୍ଷୟ ହୋଇଥାଏ। ଇଏ ହେଉଛି ମୁଖ୍ୟ କାରଣ। ଆଉ କେତେ ଗୁଡ଼ିଏ କାରଣ ଅଛି, ଆପଣମାନେ ନିଜେ ନିଜେ ଚେଷ୍ଟା କରିକି ବା ଅନୁଭବ କରିକି ଦେଖିବ। ଯେମିତି ରାସ୍ତାଘାଟ ନିର୍ମାଣ ଦ୍ୱାରା ବି ଜଙ୍ଗଲ କ୍ଷୟ ହୁଏ ନାଇଁ, ବିଭିନ୍ନ କାର୍ଯ୍ୟ ଖଣି ଖନନ ପାଇଁ ମଧ୍ୟ ଜଙ୍ଗଲ, ଏମିତି କେତେ ଗୁଡ଼ିଏ ଅଛି, ତାହା ଆପଣମାନେ ଲିଷ୍ଟ କରିକି ଖାତାରେ ଲେଖିବେ। ଜଙ୍ଗଲ ଉପରେ ନିର୍ଭର କଲେ ଜଙ୍ଗଲ ଯଦି କ୍ଷୟ ହୁଏ ଆମର କ'ଣ କ'ଣ ହୁଏ ମନେ ରଖିଥାଉ। 1, ଜଙ୍ଗଲରେ ଅଧିକ ପରିମାଣରେ ଗଛ ଥାଏ। କଳକାରଖାନା ନିର୍ମାଣ, ଜନସଂଖ୍ୟା ବୃଦ୍ଧି ଦ୍ୱାରା ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଆସିଥାଏ ବା ବାୟୁମଣ୍ଡଳକୁ ଆସିଥାଏ, ସେ ଅଙ୍ଗାରକାମ୍ଳ ଗ୍ୟାସକୁ ଜଙ୍ଗଲରେ ଥିବା ବୃକ୍ଷଲତା ତାକୁ ଗ୍ରହଣ କରିକିରି ତାକୁ ଅମ୍ଳଜାନରେ କନଭର୍ଟ କରିକି ବାହାରକୁ ଛାଡ଼ି ଦିଅନ୍ତି। ଫଳରେ ଆମକୁ ଅମ୍ଳଜାନ ମିଳେ। କିନ୍ତୁ ଆମେ ଯଦି ଜଙ୍ଗଲ କାଟିଦେବା, ଯେତିକି ପରିମାଣର ଗଛ ଥିଲା ତାର ଗଛ ପରିମାଣ କମିଯିବ, କିନ୍ତୁ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଇଯିବ। ଫଳରେ ଅମ୍ଳଜାନର ପରିମାଣ କମିଯିବ, ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଇଯିବ। ତେଣୁ ଗଛ ସଂଖ୍ୟା କମିଗଲେ ଅଙ୍ଗାରକାମ୍ଳ ଗ୍ୟାସ ପରିମାଣ ବୃଦ୍ଧି ହେଇଗଲା, ଯାହାଫଳରେ କି ଗ୍ଲୋବାଲ ୱାର୍ମିଂ ହୁଏ। ଗ୍ଲୋବାଲ ୱାର୍ମିଂ କ'ଣ ନା, ଯୋଉ ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ଗଲା ପରେ ଏ ଅଙ୍ଗାରକାମ୍ଳ ଗ୍ୟାସ କ'ଣ କରେ ନା ତାପକୁ ଅବଶୋଷଣ କରିଦିଏ, ଗ୍ରହଣ କରିଦିଏ। ଇଏ ଯେ ତାପକୁ ଗ୍ରହଣ କରିଦେବା ପରେ ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହୁଏ। ବାୟୁମଣ୍ଡଳ ତାପମାତ୍ରା ବୃଦ୍ଧି ହେଲେ ଗ୍ଲୋବାଲ ୱାର୍ମିଂ ହୁଏ ବା ବିଶ୍ୱ ତାପନ ହୁଏ। ଏ ବିଶ୍ୱ ତାପନ ହେବା ଫଳରେ କ'ଣ ହୁଏ ନା, ମେରୁ ଅଞ୍ଚଳରେ ଯୋଉ ଥାଏ ବରଫ ଗୁଡ଼ିକ, ଏ ବରଫ ଗୁଡ଼ିକ ତରଳିବାକୁ ଆରମ୍ଭ କରେ ଏବଂ ସମୁଦ୍ରର ପତନ ବା ସମୁଦ୍ର ଜଳସ୍ତର ବୃଦ୍ଧି ପାଏ ଏବଂ ତାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକର ଭୂମି ଜଳମଗ୍ନ ହୋଇଯାଏ ଏବଂ ସ୍ଥଳଭାଗ ନଷ୍ଟ ହୁଏ, କମିଯାଏ ଏବଂ ଜଳଭାଗ ବୃଦ୍ଧି ହୋଇଯାଏ। ଇଏ ଥିଲା ଗୋଟେ ଗ୍ଲୋବାଲ ୱାର୍ମିଂ। ଦ୍ୱିତୀୟତଃ କ'ଣ ନା, ଯଦି ଗଛ ଆମେ କାଟିଦେବା, ଗଛ କାଟିଦେଲା ଫଳରେ କ'ଣ ହବ ନା, ଭୂତଳରେ ଯୋଉ ଜଳ ଥିବ ସେ ଜଳ ଉପରକୁ ଆସିପାରିବ ନାହିଁ, ବାଷ୍ପୀଭୂତ ହେଇପାରିବ ନାହିଁ, ଯୋଉଟା କି ବର୍ଷା ଠିକ ସମୟରେ ହେବ ନାହିଁ। ତ ଏ ଯୋଉ ଜଳ ଚକ୍ରରେ ବାଧାପ୍ରାପ୍ତ ହେବ। ମନେ ହେଲା କେଉଁଥିରେ ବାଧାପ୍ରାପ୍ତ ହେବ? ଜଳ ଚକ୍ରରେ ବାଧାପ୍ରାପ୍ତ ହେବ। ଯୋଉ ବର୍ଷା ଠିକ ସମୟରେ ହବ ନାହିଁ, ବୃଷ୍ଟିପାତ କମିଯିବ। ଆଉ ଗୋଟିଏ କାମ କ'ଣ ନା, ଯଦି ଗଛ କଟିଯାଏ ବା ଜଙ୍ଗଲ କଟିଯାଏ, ଜଙ୍ଗଲ କ'ଣ କରେ ନା, ମାଟିକୁ ତାର ଚେର ଦ୍ୱାରା ଜାବୁଡ଼ି ଧରିଥାଏ। ଯଦି ଗଛ କଟିଯିବ ଇଏ ମାଟିକୁ ଆଉ ଧରିବ କି? ତ ମାଟି ଧୋଇ ହେଇଯିବ। ତ
तो माटीर उपर स्तर नष्ट हो पथुरिया हो फल ये जो पत्र इत्यादि पड़ी तार जो ह्यूमस पदार्थ थाए माटीर उर्वरता कमिज माटी अनुर्वर हो फल आम कृषि कार्य भी हम ना अन्य कार्य हम ना तो माटीर उर्वरता भी कमिज तो एक जल धारण क्षमता कमिज उर्वरता कमिज ग्लोबल वार्मिंग हो नहीं विश्वतापन हम यहीपरि नाना प्रकार आमको असुविधार सम्मुखीन होगा पड़ो तेणु जंगल संरक्षण आम आवश्यक आम अधिक अधिक गछ लगे परिवेश को सुस्थ रखा धन्यवाद।